ଆଜି ଆସନ୍ତୁ ଫେସ୍କୁ ଗୋଟେ ପ୍ରୋଟିନ୍ ଟଚ୍ ଦେବା। ତା ପାଇଁ ଆମେ କ'ଣ ଆମକୁ କ'ଣ କ'ଣ ଦରକାର ତ ଏଠି ଦେଖନ୍ତୁ, ମୁଁ ଏଠି କିଛି ଜିନିଷ ରଖିଛି। ତ ଏଠି ଦେଖନ୍ତୁ ଚାରିଟା ବାଦାମ ମୁଁ ନେଇଛି, ଯେଉଁଟାକି ମୁଁ ସକାଳେ ବତୁରେଇ ଦେଇଥିଲି, କାରଣ ଏଇଟା ଏଇ ପ୍ୟାକ୍ଟାକୁ ଆମେ ଇଭିନିଂ ଟାଇମ୍ରେ ହିଁ ୟୁଜ୍ କରିବାଟା ଭଲ, କାରଣ ମର୍ଣ୍ଣିଂ ଟାଇମ୍ରେ କଲେ ଖରା ଆମ ଫେସ୍ରେ ବାଜିବ, ତା ଦ୍ୱାରା ବହୁତ ହି ଖରାପ ହେଇଯାଇପାରେ, ଆମ ଫେସ୍ କାମ ନ ଦେଇପାରେ ଏଇ ଜିନିଷଟି। ତ ସେଥିପାଇଁ ଦେଖନ୍ତୁ ମୁଁ ସକାଳେ ହିଁ ଚାରିଟା ବାଦାମ ବତୁରେଇ ଦେଇଥିଲି, ତ ବଢ଼ିଆ ଭାବେ ବତୁରି ଯାଇଛି। ଆଉ ତା ସହିତ ମୁଁ ନେଇଛି ଏଠି କ୍ଷୀର, କଞ୍ଚା କ୍ଷୀର ମୁଁ ନେଇଛି, ଆଉ କଞ୍ଚା କ୍ଷୀରର ବେନିଫିଟ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ହି ବଢ଼ିଆ କ୍ଲିନ୍ କରେ ଆମ ଫେସ୍କୁ। ଆଉ ବାଦାମରେ ଅଛି ଆମର ଭିଟାମିନ୍ ଇ, ତ ସିଏ ବି ବହୁତ ବଢ଼ିଆ କ୍ୟୁର୍ କରିବ। ତ ଦେଖନ୍ତୁ ମୁଁ ଗୋଟେ ଚନ୍ଦନ ପେଡ଼ି ନେଇଯାଇଛି, ଚନ୍ଦନ ପେଡ଼ିରେ ଆମେ ଏଇ ବାଦାମଟାକୁ ଭଲ ଭାବେ ଘୋରିବା। ତ ତା ପୂର୍ବରୁ ଚାଲନ୍ତୁ ଏଇଟାକୁ ଭଲ ଭାବେ କ୍ଲିନ୍ କରିଦେବା। ତ ଦେଖନ୍ତୁ ଚାରିଟା ବାଦାମକୁ ମୁଁ ବଢ଼ିଆ ଭାବରେ କ୍ଲିନ୍ କରିଦେଇଛି। କ୍ଲିନ୍ କରିସାରିଲା ପରେ ଆମେ ଏଇ ଚନ୍ଦନ ପେଡ଼ିରେ ସାହାଯ୍ୟରେ ହିଁ ଏଇଟାକୁ କରିବା। ତ ଯଦି ଆପଣମାନଙ୍କ ପାଖରେ ଚନ୍ଦନ ପେଡ଼ି ନାହିଁ, ତାହେଲେ ଆଗକୁ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ ବି କହିବି। ତ ଏଇଟାକୁ ଆମେ ପାଣିରେ ନୁହେଁ, କ୍ଷୀରରେ ହିଁ ଭଲ ଭାବରେ ଯେମିତି ଚନ୍ଦନ ଆମେ ଘୋରୁଛେ ତ ସେମିତି ହିଁ ଘୋରିବା। ହେଇପାରେ ଏଇଟା ଟିକେ ଟାଇମ୍ ଟେକିଂ ଫିର୍ ବି, କିନ୍ତୁ ଚନ୍ଦନ ପେଡ଼ିରେ କଲେ ଆପଣ ବହୁତ ହି ବଢ଼ିଆ ବେନିଫିଟ୍ ପାଇବେ, କାରଣ ଚନ୍ଦନର ବି ଫ୍ଲେଭର୍ଟା ଏଥିରେ ଆସିବ। ତ ଏଠି ଦେଖନ୍ତୁ ମୁଁ ଭଲ ଭାବରେ ଘୋରି ନେଉଛି ଏଇଟାକୁ। ତ ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ବା ଅଳ୍ପ ସମୟ ଅଛି, ଅଳ୍ପ ସମୟରେ ଆପଣ ଏଇଟାକୁ କରିବାକୁ ଚାହୁଁଛନ୍ତି, ତା ପାଇଁ ବି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପ୍ରୋସେସ୍ ବତେଇବି। ତ ଏଠି ଦେଖନ୍ତୁ ମୁଁ ଘୋରୁଛି ଏଠି, ତ ଏଥିରେ ଚନ୍ଦନର ବି ଫ୍ଲେଭର୍ ଆସିବ। ତ ଦେଖନ୍ତୁ କେତେ ବଢ଼ିଆ ଭାବେ ଘୋରି ହେଇଗଲା, ଟିକେ ଟାଇମ୍ ଲାଗିବ, ଫିର୍ ବି ବହୁତ ଭଲ ହେବ ଯଦି ଆପଣମାନେ ଟିକେ ସମୟ ବାହାର କରିକି ଏଇ କାମଟି କରିବେ। ଆପଣ ଡାଇରେକ୍ଟ ଏଇ ପେଷ୍ଟଟାକୁ ବି ଯଦି ବ୍ରଣ ହେଇଛି ଫେସ୍ରେ, ତାହେଲେ ଆପଣ ସେଇ ବ୍ରଣ ଜାଗାରେ ଲଗାଇ ପାରିବେ, ବହୁତ ବଢ଼ିଆ କାମ ଦିଏ ଏଇଟା ବ୍ରଣ ପାଇଁ। ତ ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ନେକ୍ସ୍ଟ ସେକେଣ୍ଡ ପ୍ରୋସେସ୍ଟାକୁ ଆପଣ ଆପଣାଇ ପାରିବେ। ତ ଭିଟାମିନ୍ ଇ ଯେହେତୁ ଅଛି ଆମର ବାଦାମରେ, ସେ ଆମ ଫେସ୍କୁ ବହୁତ ହି ବଢ଼ିଆ ଭାବେ ପ୍ରୋଟେକ୍ଟ କରିବ, ଆପଣଙ୍କର ବ୍ରଣ ହେବାରୁ ବଞ୍ଚାଇବ। ତା ସହିତ ବଢ଼ିଆ ପ୍ରୋଟିନ୍ ବି ଅଛି ଏଥିରେ, ଏଇଟାକୁ ଆମେ ଖାଆନ୍ତି, ଛୋଟ ଛୁଆଙ୍କୁ ଦିଅନ୍ତି, ତେଣୁକରି ଫେସ୍କୁ ଗୋଟେ ବଢ଼ିଆ ପ୍ରୋଟିନ୍ ବି ମିଳିଯିବ, ଯାହାଦ୍ୱାରା କି ଆମ ଫେସ୍ ବହୁତ ହି ଗ୍ଲୋ କରିବ, ସାଇନି କରିବ, ବହୁତ ହି ହାଇଡ୍ରେଟ୍ ହୋଇଯିବ। ତ ଦେଖନ୍ତୁ ସେକେଣ୍ଡ ପ୍ରୋସେସ୍ଟି ହେଉଛି, ଏମିତି ଗୋଟେ ଗ୍ରାଇଣ୍ଡର୍ ଜାର୍ ନେଇଯିବେ, ଯେ ତିନୋଟି ହେଉ ଚାରୋଟି ହେଉ ଯେତୋଟି ବାଦାମ ଆପଣ ନେବା କଥା ନେଇଯିବେ, ଆଉ କ୍ଷୀରରେ ହିଁ ତାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଂ କରିଦେବେ। ଟିକିଏ ହାଲକା ଖଦଡ଼ିଆ ଅଂଶ ତା'ର ରହିବ, କାରଣ ବାଦାମଟା ପୁରା ଗ୍ରାଇଣ୍ଡ ହେବନି, ତ ଖଦଡ଼ିଆ ଅଂଶ ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ହି ଭଲ କାମ ଦେବ। ତ ଆପଣ ଆଉ ଟିକିଏ କ୍ଷୀର ଆଡ଼୍ କରିଦେବେ, ଆପଣଙ୍କ ଫେସ୍ରେ ଯେତିକି ଦରକାର ସେତିକି ହିଁ କ୍ଷୀର ଆପଣ ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ତାପରେ ବର୍ତ୍ତମାନ ଇଏ ରେଡ଼ି ହେଇଗଲା ଆମର ଫେସ୍ରେ ଲଗାଇବା ପାଇଁ, କିନ୍ତୁ ଦେଖନ୍ତୁ ଡିଫରେଣ୍ଟ ଦେଖନ୍ତୁ, ଚନ୍ଦନ ପେଡ଼ିରେ ଘୋରିଥିଲି ସେଇଟା ଯେତେ ଆମର ଥିକ୍ ହେଇଛି, ଆପଣ ଗ୍ରାଇଣ୍ଡିଂ କଲେ ସେଇଟା ଟିକେ ଲିକ୍ୱିଡ୍ ଟାଇପ୍ର ହେବ। ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ସାଇ ଶ୍ରୀ ବ୍ଲଗ୍ 1-2-3ର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ସୁସ୍ଥରେ ଥିବେ। ତ ଚାଲନ୍ତୁ ଆଜି ଆମ ଫେସ୍ ପାଇଁ ଗୋଟେ ପ୍ରୋଟିନ୍ କ୍ଲିନ୍ଜର୍ ଆମେ ୟୁଜ୍ କରିବା, ଆଉ ତା'ର ରେଜଲ୍ଟ ଦେଖିବା କେମିତି ହେଉଛି। ବହୁତ ହି ଇଜି ପ୍ରୋସେସ୍, ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖାଇ ସାରିଛି, ଆପଣମାନେ ଦେଖିସାରିଥିବେ। ତ ଚାଲନ୍ତୁ ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ କ'ଣ କରିବେ ନା, ସବୁବେଳେ ଫେସ୍ଟାକୁ ଭଲସେ କ୍ଲିନ୍ କରିବେ। ଆଇଦର ଏଇ ଭିଡ଼ିଓରେ ଯାହା ବି ମୁଁ ଷ୍ଟେପ୍ କହୁଛି, ଫାଷ୍ଟ ଆପଣ ଯଦି କ୍ଲିନ୍ କରିବାକୁ ଚାହୁଁଛନ୍ତି ଫେସ୍କୁ, ତାହେଲେ ଆପଣ କଞ୍ଚା କ୍ଷୀରରେ ବି କ୍ଲିନ୍ କରିପାରିବେ। କିନ୍ତୁ ଯେହେତୁ ଆମେ କ୍ଲିନ୍ଜର୍ ଗୋଟେ ଆଜି ବନଉଛେ ପ୍ରୋଟିନ୍ କ୍ଲିନ୍ଜର୍, ତ ତା ପୂର୍ବରୁ ଆମେ କୌଣସି ଜିନିଷ ଫେସ୍ରେ ୟୁଜ୍ କରିବାନି। ତା ପାଇଁ ଦେଖନ୍ତୁ ମୁଁ ଏଠି ନେଇ ତ ଦେଖନ୍ତୁ ଫେସ୍ କ୍ଲିନ୍ କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ୱାଇପ୍ସ। ୱାଇପ୍ ନେଇକି ତାକୁ ବଢ଼ିଆ ଭାବେ ଫେସ୍କୁ ଆମେ ପୋଛି ନେବା। ତ ଭଲ ଭାବରେ ଫେସ୍କୁ ବଢ଼ିଆ ଭାବରେ କ୍ଲିନ୍ କରିଦେବେ, ତ ଆଉ କୌଣସି ଜିନିଷ ଦରକାର ପଡ଼ିବନି। ତ ଦେଖନ୍ତୁ ଏଠି ମୁଁ ମୋର ଫେସ୍କୁ ବଢ଼ିଆସେ କ୍ଲିନ୍ କରିଦେଇଛି। ତ ତାପରେ ଷ୍ଟେପ୍ ହେଲା ଆମେ ଆମର କ୍ଲିନ୍ଜର୍କୁ ଫେସ୍ରେ ଆପ୍ଲାଏ କରିବା। ଏଠି ଦେଖନ୍ତୁ ମୁଁ ନେଇଯାଇଛି, କେମିତି କ'ଣ ବନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର୍ କରିଛି। ଆଶା କରୁଛି ଆପଣମାନେ ଠିକ୍ସେ ଦେଖିଥିବେ, ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖିଥିବେ। ତ ତା ଟିକେ ଟିକେ ଖଦଡ଼ିଆ ଅଂଶ ଯେଉଁ ଥାଏ ନା, ତାକୁ ନେଇକି ଆମେ ଫେସ୍ରେ ଲଗାଇଦେବା। ଲଗାଇକି ଭଲ ଭାବରେ ଆପଣ ମସାଜ କରିବେ। କ୍ଷୀରର କଲର୍ ଯେମିତି ଆପଣଙ୍କ ଫେସ୍ର କଲର୍ ସେମିତି ହେଇଯିବ, ଆଉ ସବୁବେଳେ ଟ୍ରାଏ କରିବେ ଏଇଟାକୁ ଇଭିନିଂ ଟାଇମ୍ରେ ହିଁ କରିବା ପାଇଁ। ମର୍ଣ୍ଣିଂରେ କଲେ ନା ଖରାର ଧାସ ବାଜିପାରେ, ଆଉ ଗ୍ୟାସ୍ ପାଖରେ ଠିଆ ହେଇକି ରୋଷେଇ ବି କରିପାରେ, ତ ଟ୍ରାଏ କରିବେ ସବୁବେଳେ ଇଭିନିଂ ଟାଇମ୍ରେ କରିବା ପାଇଁ। ଇଭିନିଂ ଟାଇମ୍ରେ କଲେ ନା ଫେସ୍ରେ ବାହାର ଖରା ହେଉ ଡଷ୍ଟ ହେଉ କିଛି ଲାଗିନଥାଏ, ଆଉ ଓଭର ନାଇଟ୍ ଏଇଟା ଯେତେ ରହିବ ସେତେ ଆପଣଙ୍କ ଫେସ୍ ପାଇଁ ବହୁତ ହି ବଢ଼ିଆ। ବାଦାମର ବେନିଫିଟ୍ସ ତ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି, ଭିଟାମିନ୍ ଇ ଭରପୁର ହେଇକି ଅଛି, ପ୍ରୋଟିନ୍ ଭରପୁର ହେଇକି ଅଛି, ତ ଆମେ ଫେସ୍ ପାଇଁ
गोटे बढ़िया प्रोटीन फेस आमर ग्लिजनर मिल जाव आम फेस बहुत ही बढ़िया काम दे क्षीर बेनिफिट न कहवाटे भल कंचा क्षीर एझा क्षीर मुझे जदि आपखे कंचा क्षीर आभेलेबुल ना तो ट्राए करेंगे क्षीर सर नापी तो देखो क्षीर जमी कलर यहीटा को यूज कर सारापर ना आपको कौन फेस पैक्र दरकार पड़ोनि आपण को मुह से क्षीर कलर हो बहुत ही बढ़िया सैन कर आपण फेस पिंपल्स हो पिंपल्स को दूर कर आपण फेस गोटे अलग प्रकार चमक आण तो सब ट्राए करेंगे जिते बड़े भी फेस रे किसी लगे सहित आपण बेक को भी कभर करने चेष्टा करेंगे आईटा आप हाथ गोड़ सब भी यूज करेंगे बहुत ही बढ़िया बहुत ही बेनिफिट आपबे तो चलतु ए फेस भल भाव यू मसाज करदे तो तार बेनिफिट्स आउ कि अलग पाइबे देखो ए 15 मिनिट्स हो जाए सब ना आपको देखिए अठा अठा टाइप लगे कारण जेहतु कंचा क्षीरटा लगी सहित तो बादाम भी लगी तो मुझे कौन करी ना बेस रगड़ी पोछबे के कौन सी जिनस जो थे भी पोछुंत बेस रगड़े आराम से हाल्का हाथ में पोछे तो देखिपे सैनटा आप देखिपर तो जिते बड़े इवनिंग में लगे सका जो आप मुह धोबे रेजल्ट देखिए तो से विश्वास करेंगे ये पैक्र सरी ये क्लीनर रायदा केगेबारे के बढ़िया ग्लेज कर देखु कारण क्षीरटा आम फेस को बहुत ही ग्लेज करे बहुत ग्लो आने बादाम जेहे तो विटामिन ई अच्छे ना ये फेस को बहुत ही बढ़िया भाव ग्लोइंग स्किन गोटे दब बहुत शाइनी करदेव आपण डार्क स्पॉट भी थी ब्लैक स्पॉट थी ये आखि तल कला पड़ो भी यहाँ क्योर कर यही जगह भी बहुत जन कला पड़ जाए से भी क्योर कर सहित आपण फेस पिंपल्स बाहर एवं तो आगे खरा दिन आसाने पिंपल्स बहुत जन बाहर थो तो ये सब प्रोब्लेम को भी ये बढ़िया भाव में हैंडल कर अन्य क्लीनर आप रेगुलर यूज करें कि क्लीनर टा आप रेगुलर यूज करें जदि समय न होती अल्टरनेट डे करूँ बहुत ही बढ़िया बेनिफिट पाए तो देखिले फेस रे फेस केते ग्लो करुची आ केते साइनी करुची आपण माने जो दिन लगेबे से दिन जेतिके तार माने क्वालिटी देखि परिबेनी फेस रे ता नेक्स्ट डे जेतरा आपण फेस धोइबे सकाळ उठि सल्ला परे सेते बेले आपण को फेस देखिबे केते बढ़िया देखा जथबो बहुत ग्लो करथबो तो निहाती ए क्लीनजर टा आपण अप्लाई करनतो आपण को फेस रे बहुत ही बढ़िया आ जेतु इतरे विटामिन ई भरपूर अछि तो या पय मॉइश्चराइजर किछि भी आवश्यक नै आ क्लीनजर परे मॉइश्चराइजर दरकार पड़ेनी आमे जेतरे कोनोसी फेस पैक लगांदी तापर आमे आमर मॉइश्चराइजर यूज करंती तो आशा करछि आजर वीडियो आपण मानको भल लागितबा बहुत ही बेनिफिट आपण माने पाइबे ए क्लीनजर रे तो निहाती घरे करंतु जो माने बाहर को सबोर जाउछन्ती डस्ट लागुछि फेस बहुत माने पिंपल्स हो जाउछि आपणकर डार्क स्पॉट पळे आछि से मानको पई तो बहुत ही बेनिफिट आ जेहेतु एटा होममेड एतरे कोनोसी प्रकार केमिकल मिसिनी तेनकर आपणको फेस पई किछि भी हार्मफुल नुहे जदि भिडियोटी भल लगी ताले लाइक करेंगे सेयार करेंगे आपण फ्रेंड मानते जो मान पिंपल्स बाहर डार्क स्पॉट बाहर से हेल्पफुल हम तो पुणी एमती नुआ नुआ भिड देखा जो मैंने आज भिडियो मोर न्यू अच्छा प्लीज चैनल को सब्सक्राइब करनी सब्सक्राइब बटन पाखे बेल आइकन बटन को प्रेस करके अल् नोटिफिकेसन अन करनी आ जो मैंने देखुं प्लीज गोटे गोटे लाइक करके बिल्कुल भी भूलबेनी।